ନମସ୍କାର, ମୁଁ ସୁଭାଷ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ଆଜ୍ଞା, ବୈଭବ ସୂର୍ଯ୍ୟବଂଶୀ ଶତକ ପରେ ଶତକ ମାରି ଚାଲିଛନ୍ତି। ବହୁତ ଏତେ ଶତକ ମାରୁଛନ୍ତି, ଏମିତି କେଉଁ ମ୍ୟାଚ୍ ନାହିଁ ଯେମିତି ତାଙ୍କର ଶତକ ଆସିବ। ଏମିତି କିଛିଟି ଆନ୍ତଃଗଣତୀୟ ମ୍ୟାଚ୍ ଅଛି ଯେଉଁଥିରେ ତାଙ୍କେ ଶତକ ମାରୁନାହାନ୍ତି, କିନ୍ତୁ ଶତକ ଯେଉଁଭଳି ମାରୁଛନ୍ତି ସେଥିପାଇଁ ତାଙ୍କର ଅଜବ ରେକର୍ଡ଼ ସେ କରିଛନ୍ତି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ସେ ରେକର୍ଡ଼ ବିଷୟରେ ଜାଣିବେ। ଆଜ୍ଞା, ଲଗାତାର ଛକା ଓ ଚୌକା ମାରିଲେ, ଚାହୁଁ ଚାହୁଁ ସେଞ୍ଚୁରୀ ମଧ୍ୟ ପୁରା କଲେ। ବୈଭବଙ୍କର ବିଶାଳ ସ୍କୋର ଦେଖି ସବୁ କାବା ମଧ୍ୟ ଗଲେ। ବୈଭବ ଦମଦାର ପ୍ରଦର୍ଶନ କରି ଆହୁରି ଏକ ଶତକ ମାରିଛନ୍ତି। ମଇଦାନରେ ଛକା ଚୌକା ବର୍ଷା କରି ସେ ରନ୍ କରିଛନ୍ତି। ଆଉ ସୂର୍ଯ୍ୟବଂଶୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଯୁବ ଦିନିକିଆରେ ଶତକ ହାସଲ କରିଥିଲେ। ସେ ତାଙ୍କ ପ୍ରଭାବଶାଳୀ ଫର୍ମ ଜାରି ରଖିଥିଲେ। ମାତ୍ର 63 ବଲ୍ରେ ଏହି ମାଇଲଖୁଣ୍ଟରେ ପହଞ୍ଚିଥିଲେ। ସୂର୍ଯ୍ୟବଂଶୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଯୁବ ଦିନିକିଆ ଶତକ ହାସଲ କରିଛନ୍ତି। ସେ ତାଙ୍କର ପ୍ରଭାବଶାଳୀ ଫର୍ମ ଜାରି ରଖିଥିଲେ। ତାଙ୍କ ବିସ୍ଫୋରକ ଇନିଂସରେ 10ଟି ଛକା ଏବଂ 6ଟି ଚୌକା ମାରିଥିଲେ। ସୂର୍ଯ୍ୟବଂଶୀ ଅଣ୍ଡର-19 ସିରିଜରେ ଭାରତୀୟ ଦଳ ଅଧିନାୟକ ମଧ୍ୟ ଅଛନ୍ତି। ପୂର୍ବରୁ ସେ ଦ୍ୱିତୀୟ ଏକଦିବସୀୟ ଏକ ଶକ୍ତିଶାଳୀ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଅଣ୍ଡର-19 ଦଳ ମଧ୍ୟରେ ଯୁବ ଏକଦିବସୀୟ ସିରିଜ ଜାନୁଆରୀ 3 ତାରିଖରେ ଆରମ୍ଭ ହୋଇଥିଲା। 14 ବର୍ଷୀୟ ବୟସ ସୂର୍ଯ୍ୟବଂଶୀ ଅଧିନାୟକତ୍ୱରେ ଭାରତ ଦଳ ଏପର୍ଯ୍ୟନ୍ତ ଉଭୟ ଏକଦିବସୀୟ ମ୍ୟାଚ୍ ଜିତିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଏକଦିବସୀୟରେ ସେ ଆରୋନ୍ ଜର୍ଜ ସହ ମିଶି 227 ରନ୍ କରିପାରିଥିଲେ। 24 ବଲ୍ରେ 50। ବୈଭବ ସୂର୍ଯ୍ୟବଂଶୀ ଦମଦାର ଫର୍ମ ସହିତ ନିଜର ଇନିଂସ ଆରମ୍ଭ କରିଥିଲେ। 24 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ତାପରେ ପରବର୍ତ୍ତୀ 50 ରନ୍ ପାଇଁ 39 ବଲ୍ ନେଇଥିଲେ। ଏହା ସୂର୍ଯ୍ୟବଂଶୀଙ୍କ 9 ମ୍ୟାଚ୍ ବିଶିଷ୍ଟ ଲିଷ୍ଟ ଏ କ୍ୟାରିୟରରେ ଦ୍ୱିତୀୟ ଶତକ। ତୃତୀୟ ଯୁବ ଦିନିକିଆରେ ସୂର୍ଯ୍ୟବଂଶୀ 74 ବଲ୍ରେ 127 ରନ୍ କରି ଆଉଟ୍ ହୋଇଥିଲେ। ସେ ସେହି ଇନିଂସରେ 9 ଚୌକା ଏବଂ 19 ଛକା ମାରିଥିଲେ। ତାର ପ୍ରଥମ ଲିଷ୍ଟ ଏ ଶତକ 19 ବର୍ଷରୁ କମ୍ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଆସିଥିଲା, ଯେଉଁଠାରେ ସେ 171 ରନ୍ର ଏକ ଐତିହାସିକ ଇନିଂସ ଖେଳିଥିଲେ ଏବଂ ବିଜୟ ହଜାରେ ଟ୍ରଫିର ଟୁର୍ଣ୍ଣାମେଣ୍ଟରେ 84 ବଲ୍ରେ 190 ରନ୍ କରିଥିଲେ। ଏବଂ ସେ 163 ଗଳି ଟ୍ରଫିରେ ମଧ୍ୟ ଏକ ଧମାକାଦାର ଶତକ ହାସଲ କରିଥିଲେ। ତାଙ୍କ 9 ମ୍ୟାଚ୍ ବିଶିଷ୍ଟ ଲିଷ୍ଟ ଏ କ୍ୟାରିୟରରେ ବୈଭବ ସୂର୍ଯ୍ୟବଂଶୀ ଏବେ 480 ରନ୍ କରିସାରିଛନ୍ତି। ଆମେ ଦେଖା ହେବା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ